କମ୍ୟୁନିଷ୍ଟ ଚୀନର ବର୍ବରତା। 10 ଲକ୍ଷରୁ ଉର୍ଦ୍ଧ୍ୱ ତିବ୍ବତୀ ପିଲାଙ୍କୁ ସେମାନଙ୍କ ପରିବାରରୁ କଲେ ଅଲଗା। ଜୋର ଜବରଦସ୍ତି ସେମାନଙ୍କୁ ଚୀନ ତାର ବୋର୍ଡିଂ ସ୍କୁଲକୁ ପଠାଇଲା। ଜାତିସଂଘର ମାନବିକ ଅଧିକାର ବିଶେଷଜ୍ଞଙ୍କ ରିପୋର୍ଟରେ ବଡ଼ ଖୁଲାସା। କମ୍ୟୁନିଷ୍ଟ ଚୀନର ବର୍ବରତାର ଆଉ ଏକ କଳା ଚିଠା ସାମ୍ନାକୁ ଆସିଛି। ତିବ୍ବତର ଶିଶୁମାନଙ୍କୁ ସେମାନଙ୍କ ଧର୍ମ, ସଂସ୍କୃତି ଓ ପରମ୍ପରାକୁ କାଟିବା ପାଇଁ ଚୀନର କମ୍ୟୁନିଷ୍ଟ ସରକାର ଅତ୍ୟନ୍ତ ନିଷ୍ଠୁର କାମ କରିଛନ୍ତି। ଚୀନର ସରକାର ତିବ୍ବତୀ ପିଲାମାନଙ୍କୁ ସେମାନଙ୍କ ପରିବାରଠାରୁ ଅଲଗା କରି ସରକାର ଦ୍ୱାରା ପରିଚାଳିତ ବୋର୍ଡିଂ ସ୍କୁଲରେ ଜୋର ଜବରଦସ୍ତ ରଖୁଛନ୍ତି। ମିଳିତ ଜାତିସଂଘର ମାନବିକ ଅଧିକାର ବିଶେଷଜ୍ଞମାନେ ଏହି ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ତିବ୍ବତର ପିଲାମାନଙ୍କୁ ସେମାନଙ୍କର ମାତୃଭାଷା, ସଂସ୍କୃତି ଓ ଇତିହାସର ପାଠପଢ଼ାରୁ ଦୂରରେ ରଖାଯାଉଛି। ପିଲାମାନଙ୍କୁ ସେମାନଙ୍କ ପରିବାରରୁ ଅଲଗା କରି କମ୍ୟୁନିଷ୍ଟ ପରିଚାଳିତ ବୋର୍ଡିଂ ସ୍କୁଲରେ ଚୀନୀ ଭାଷାରେ ପାଠ ପଢ଼ିବାକୁ ବାଧ୍ୟ କରାଯାଉଛି। ଯେଉଁ ସ୍କୁଲରେ ଏମାନଙ୍କୁ ରଖି ପାଠ ପଢ଼ାଯାଉଛି ସେଠାରେ କେବଳ ହାନ୍ ସଂସ୍କୃତି ସମ୍ପର୍କରେ ପାଠପଢ଼ା କରାଯାଉଛି। ହାନ୍ମାନେ ହେଉଛନ୍ତି ଚୀନର ମୂଳ ଜାତି ଓ ସମ୍ପୂର୍ଣ୍ଣ ଚୀନରେ ଏମାନଙ୍କର ସଂଖ୍ୟା 92%। ଏହି ରିପୋର୍ଟରେ କୁହାଯାଇଛି ଯେ ଯେଉଁ ବୋର୍ଡିଂ ସ୍କୁଲରେ ଏହି ପିଲାମାନଙ୍କୁ ରଖାଯାଇଛି ସେଠାରେ ଆନ୍ତର୍ଜାତିକ ମାନବିକ ଅଧିକାରମାନଙ୍କର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏହି ସ୍କୁଲରୁ ପାଠ ପଢ଼ି ସାରିବା ପରେ ପିଲାମାନେ ନିଜର ମାତୃଭାଷା ଭୁଲିଯାଇ ନିଜ ପରିବାର ସହ କଥାବାର୍ତ୍ତା କରିବାରେ ଅସମର୍ଥ ହେବା ନେଇ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବିଶେଷଜ୍ଞମାନେ ଆହୁରି କହିଛନ୍ତି ଯେ ଏହି ତିବ୍ବତୀୟ ପିଲାମାନେ ନିଜର ମୂଳ ଭାଷା ସହିତ ସେମାନଙ୍କର ପରିଚୟ ମଧ୍ୟ ହରାଉଛନ୍ତି। ତିବ୍ବତୀ ପିଲାମାନେ ସେମାନଙ୍କର ମାତା, ପିତା ଓ ଜେଜେବାପା, ଜେଜେମା ସହ କଥାବାର୍ତ୍ତା କରିବାର କ୍ଷମତା ହରାଉଛନ୍ତି। ତିବ୍ବତ କ୍ଷେତ୍ର ମଧ୍ୟରେ ଭିତରେ ଓ ବାହାରେ ଚାଲୁଥିବା ଆବାସିକ ବିଦ୍ୟାଳୟମାନଙ୍କରେ ତିବ୍ବତୀୟ ପିଲାମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଚୀନର କମ୍ୟୁନିଷ୍ଟ ସରକାର ପ୍ରଥମ ଥର ପାଇଁ ଏପରି କରୁଛି ତାହା ନୁହେଁ। ତିବ୍ବତ ଉପରେ ଚୀନର ଅଧିକାର ହେବା ପରେ ଏହି କାମ ଚାଲିଆସିଛି। ସେଠାରେ ଚୀନ ସରକାର ତିବ୍ବତର ଝିଅମାନଙ୍କୁ ଜୋର ଜବରଦସ୍ତି ହାନ୍ ଜାତିର ପୁଅମାନଙ୍କ ସହ ବିବାହ କରାଉଛି। କେବଳ ସେତିକି ନୁହେଁ, ଚୀନ ତାର ହାନ୍ ଜାତିର ଲୋକମାନଙ୍କୁ ତିବ୍ବତରେ ବସବାସ କରାଉଛି। ମୋଟ ଉପରେ ଚୀନ ତିବ୍ବତରେ ତିବ୍ବତୀୟମାନଙ୍କୁ ସଂଖ୍ୟାଲଘୁ କରିବାକୁ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।